ଗତକାଲିରୁ ହିଁ ଆମର ଦକ୍ଷିଣ ଯେଉଁ ରହୁଛି ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ସେ ଯେଉଁ ଘୂର୍ଣ୍ଣିବଳୟଟି ଥିଲା ବର୍ତ୍ତମାନ ତାହା ସକ୍ରିୟ ରହିଛି ଏବଂ ବାୟୁମଣ୍ଡଳରେ ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ଏହାର ବ୍ୟାପ୍ତି ରହିଛି ଏବଂ ତା ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, ଉପକୂଳରେ ସର୍ବାଧିକ ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ତା ସହିତ ଉପକୂଳ ପୁରା ଉପକୂଳ ଓଡ଼ିଶା ଯଦି ଦେଖିବା ସେ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ଆମର କିଛି ଜିଲ୍ଲାରେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲା ରହୁଛି ସେଥିରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯେମିତି ପୁରୀ, ଗଞ୍ଜାମ, ଗଜପତି, ତା ଛଡ଼ା ରାୟଗଡ଼ା, ନୟାଗଡ଼, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏଇ ଯେଉଁ ବର୍ଷାର ବିସ୍ତୃତି ଯଦି ଦେଖିବା ଆଜି ଏବଂ ଆସନ୍ତାକାଲି ବିସ୍ତୃତିରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ଏଇ 2 ଦିନ ପରେ ବର୍ଷାର ପରିମାଣ ସାମାନ୍ୟ କମ୍ ହେବାର ସମ୍ଭାବନା ରହୁଛି। ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ଥିଲା ଗତକାଲି ଠାରୁ ହିଁ ସକ୍ରିୟ ରହିଛି ଏବଂ ସେହି ଘୂର୍ଣ୍ଣିବଳୟ ପ୍ରଭାବରେ ହିଁ ବର୍ତ୍ତମାନ ବର୍ଷା ଲାଗି ରହିଛି। ଖାସ କରିକି ଆମେ ଯଦି ଦେଖିବା ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଦିନ ତମାମ ମେଘୁଆ ପାଗ ସହିତ ମଝିରେ ମଝିରେ ବର୍ଷାର ଯେଉଁ ପରିମାଣ ରହୁଛି ଘଣ୍ଟା ପ୍ରତି ଯଦି ଦେଖିବା 2-3 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ ବୋଲି ଆମର ଆକଳନ ଜାରି କରାଯାଇଛି ଏବଂ ମୁଖ୍ୟତଃ ଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଆକଳନ ଜାରି କରାଯାଇଛି। ପାଗ ତ ଶୁଖିଲା ହେବନି କାରଣ ବର୍ତ୍ତମାନ ସୁଦ୍ଧା ମୌସୁମୀ ରାଜ୍ୟରେ ଅପସାରଣ ହୋଇନାହିଁ, କିନ୍ତୁ ବର୍ଷାର ଯେଉଁ ବିସ୍ତୃତି ରହୁଛି ସେଥିରେ ଯଥେଷ୍ଟ କମ୍ ରହିବାର ସମ୍ଭାବନା ରହୁଛି। ଯେଉଁଟାକି ଆମର ବିସ୍ତାରିତ ପରିସର ଆକଳନରେ ଜାରି କରାଯାଇଛି 17 ତାରିଖ ଯଦିଓ ନୁହେଁ, ଯେଉଁ ଦ୍ୱିତୀୟ ସପ୍ତାହ କଥା କୁହାଯାଇଥିଲା ସେଥିରେ ଆମର ଦ୍ୱିତୀୟ ସପ୍ତାହରେ ଗୋଟିଏ ଘୂର୍ଣ୍ଣିବଳୟ ହେବ, କିନ୍ତୁ କେବେ ହେବ ତାହା ବିଷୟରେ କୌଣସି ସୂଚନା ଜାରି କରାଯାଇ ନାହିଁ। ସାର୍, ଏଇ ଯେଉଁ ବର୍ଷା କମିବ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇପାରେ କି? ବର୍ତ୍ତମାନ ସୁଦ୍ଧା ଆମର କୌଣସି ବିଧିବଦ୍ଧ ଭାବେ ସେ ବିଷୟରେ କୌଣସି ଆକଳନ ଜାରି କରାଯାଇନି ମୌସୁମୀ ଅପସାରଣ, କାରଣ ବର୍ଷା ବର୍ତ୍ତମାନ ଯେହେତୁ ଲାଗି ରହୁଛି ଏଇ ବର୍ଷାର ଏବଂ ଯେଉଁ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ସାଧାରଣତଃ ଶୁଷ୍କ ବାୟୁ ପ୍ରବାହିତ ହେବ ଏବଂ ତା ସହିତ ବର୍ଷାର ପରିମାଣ ଯଥେଷ୍ଟ କମିଲେ ଯେଉଁଟାକି ମୌସୁମୀ ଅପସାରଣ ପାଇଁ ଆମର ପାଗ ଅନୁକୂଳ ରହିଥାଏ, ବର୍ତ୍ତମାନ ସେ ପ୍ରକାର ପରିସ୍ଥିତି ଯେହେତୁ ନାହିଁ ମୌସୁମୀ ଅପସାରଣ ପାଇଁ କୌଣସି ବିଧିବଦ୍ଧ ଭାବେ ଆକଳନ ଜାରି କରାଯାଇନି। ଗତକାଲି ସୁଦ୍ଧା ଯଦି ଦେଖିବା ପାଖାପାଖି ଆମର 69% ଅଧିକ ବର୍ତ୍ତମାନ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ଦୀର୍ଘ ଅବଧିର ଆକଳନରେ ମଧ୍ୟ ଆମ ତରଫରୁ ସୂଚନା ଜାରି କରାଯାଇଥିଲା। ପୁରା ଅକ୍ଟୋବର ମାସରେ ସ୍ୱାଭାବିକଠାରୁ ରାଜ୍ୟରେ ଅଧିକ ବର୍ଷା ରହିବ, ତା ସହିତ କେବଳ ଅକ୍ଟୋବର ନୁହେଁ ଆମର ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ ଯେଉଁ ରହୁଛି ମୌସୁମୀ ପରବର୍ତ୍ତୀ ଋତୁର କଥା ଯଦି କହିବା ସେଥିରେ ଆମର ସ୍ୱାଭାବିକଠାରୁ ଅଧିକ ବର୍ଷା ରହିବ ବୋଲି ଆକଳନ ମଧ୍ୟ ଜାରି କରେ। ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ ଅର୍ଗସ ନ୍ୟୁଜ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।